ଟାଗୋର ପରି ହତ୍ୟାକାଣ୍ଡ ପ୍ରତିବାଦରେ ବିଜେପିର ରାଲି ଭୁବନେଶ୍ୱରରେ ରାଜରାସ୍ତାକୁ ଓହ୍ଲାଇଛି ବିଜେପି ମହିଳା ମୋର୍ଚ୍ଚା ମୋର୍ଚ୍ଚାର ସଦସ୍ୟମାନେ ରାଜଧାନୀରେ ବାହାର କରିଛନ୍ତି ଶୋଭାଯାତ୍ରା ବିଜେପି ପାର୍ଟି ଅଫିସରୁ ମାଷ୍ଟର କ୍ୟାଣ୍ଟିନରୁ ବିରାଟ ଶୋଭାଯାତ୍ରା ବାହାରିଛି ପରିକୁ ନ୍ୟାୟ ପ୍ରଦାନ ସହିତ ଦୋଷୀଙ୍କୁ ତୁରନ୍ତ ଗିରଫ ପାଇଁ ଦାବି କରିଛି ବିଜେପି ପରି ହତ୍ୟାକାଣ୍ଡ ପରେ ଜଣେ ମନ୍ତ୍ରୀଙ୍କ ନାଁ ଉଠିବା ପରେ ତାତିଲେ ବିରୋଧୀ ମନ୍ତ୍ରୀଙ୍କ ସହ ଅଭିଯୁକ୍ତଙ୍କ ଫଟୋ ଥିବା ପୋଷ୍ଟକୁ ଧରି ବିଜେପି ମହିଳା ମୋର୍ଚ୍ଚା ରାଜଧାନୀରେ ବିକ୍ଷୋଭ କରିଛି ଏହାସହ ମନ୍ତ୍ରୀଙ୍କ କୁଶ ପୁତଳିକା ମଧ୍ୟ ଦାହ କରାଯାଇଛି ବିଜେପି ମହିଳା ମୋର୍ଚ୍ଚା ମହିଳା ସୁରକ୍ଷା ଯାତ୍ରା ଆରମ୍ଭ କଲାବେଳେ ନବୀନ ପଟ୍ଟନାୟକ ଛାନିଆରେ ପରୀ ଯାତ୍ରା ଆରମ୍ଭ କରିଥିଲେ ଏବଂ ପରୀର ପରିଣାମ ଆଜି ନୟାଗଡ଼ର ପରୀ ଭଳି ଅନେକ ଝିଅ ଯେଉଁମାନଙ୍କୁ ହରଣଚାଲ କରାଯାଉଛି ତାଙ୍କ ଉପରେ ନିର୍ଯାତନା ଦିଆଯାଉଛି ପୁଣି ତାଙ୍କୁ ହତ୍ୟା ମଧ୍ୟ କରାଯାଉଛି ଏ ନବୀନ ସରକାରକୁ ଆମେ ଧିକ୍କାର କରୁଛୁ ଏଠିକାର ଗୃହମନ୍ତ୍ରୀଙ୍କୁ ଧିକ୍କାର କରୁଛୁ ନୟାଗଡ଼ ଜିଲ୍ଲାର ପରୀ ଜଣେ ଟାଣୁଆ ମନ୍ତ୍ରୀ ଅରୁଣ ସାହୁ ଅଛନ୍ତି କିନ୍ତୁ ଆଜି ଅରୁଣ ସାହୁଙ୍କ ଚାପରେ ପାଞ୍ଚ ମାସ ଧରି ହଜିଯାଇଥିବା ଖୋଜିକୁ ପୋଲିସ ଖୋଜି ପାଇଲା ନାହିଁ ମୃତାର ପରିବାରକୁ ତା ପରୀର ବାପା ମାଙ୍କୁ ନ୍ୟାୟ ନ ମିଳିବା ଯାଏ ଯିଏ ଅଭିଯୁକ୍ତ ତାକୁ ଗିରଫ ନ କରିବା ଯାଏ ଏବଂ ମନ୍ତ୍ରୀ ଅରୁଣ ସାହୁ ଇସ୍ତଫା ନ ଦେବା ଯାଏ ମହିଳା ମୋର୍ଚ୍ଚାର ଏହି ଆନ୍ଦୋଳନ ଚାଲୁ ରହିବ ଆଜିର ଯେଉଁ ଅଡ଼ିଓ ଭାଇରାଲ ହେଇଛି ଆପଣମାନେ ସମସ୍ତେ ଶୁଣିଥିବେ ସେଥିରୁ ଆପଣ ପୁରା ସ୍ପଷ୍ଟ ଏଇଟା ଜଣା ପଡ଼ିଲା ଯେ ଆପଣମାନେ ସମସ୍ତେ ଜାଣିଲେ ବିଧାନସଭାରେ ଯେଉଁମାନେ ତାଙ୍କୁ ଭୋଟ ବି ଦେଇଥିଲେ ସେମାନେ ବି ଜାଣନ୍ତୁ ସେଠି ଗୋଟେ ପୁରା ମାଫିଆରାଜ ଗୁଣ୍ଡାରାଜ ଧମକରାଜ ଚାଲିଛି ଆଜି ଏମିତି ଆଜି ଗୋଟେ ଛୋଟ ଛୁଆକୁ ଆଜି ଜଣେ ମାରିଦେଲା ଯଦି ତାକୁ ଜବତ ନ କରାଯାଏ ତାହେଲେ ଏମିତି କେତେ ଛୁଆଙ୍କୁ ମରା ହେଇଯିବ